ପରିବାର ଧରି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିବା ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଯାଏ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି। ହେଲେ ମିଳୁନାହିଁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ସରକାରୀ ପକ୍କା ଘର। ବାପା ଅଜା ଅମଳରୁ ଥିବା ଟାଇଲ ଛପର ଘରୁ ଟାଇଲ ଭାଙ୍ଗି ଘରେ ସୂର୍ଯ୍ୟଚନ୍ଦ୍ର ଯାଆସ କଲେଣି, ଆଉ ଏହାକୁ ମରାମତି କରିବାକୁ ଅଣ୍ଟାରେ କାଣି ଚାଏ ନାହିଁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ପୁବଂଶ ଗାଁ ଅନନ୍ତ ମିଶ୍ରଙ୍କ ଘର। ଆଉ ଦେଖନ୍ତୁ ଘର ଉପରର ଟାଇଲ ସବୁ କିପରି ଭାଙ୍ଗି ଗଲାଣି। ମରାମତି କରିବାକୁ ଅନନ୍ତଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଗାଁରେ ଠାକୁର ପୂଜା କରି ଅନନ୍ତ ଯାହା କିଛି ପାଆନ୍ତି ଯଥା କଥା ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଇପାରୁନାହାନ୍ତି। ଆଉ ଏହି କୋଭିଡ ସମୟରେ ପୂଜା ପାଠ ବନ୍ଦ ହେତୁ ଘରେ କିଛି ନାହିଁ। ଆଉ ଅନନ୍ତଙ୍କ ପାଇଁ ସରକାରୀ ପକ୍କା ଘର ସାତ ସପନ। ଆଉ ଏଠି ଥିଲା ବାଲାଙ୍କୁ ମିଳୁଛି ଅନେକ ସରକାରୀ ଯୋଜନା, ଆଉ ନଥିଲା ବାଲାଙ୍କ କଥା ପଚାରେ ବା କିଏ। ଯେତେବେଳେ ପିଲା ଏମିତି ପାଠ ପଢ଼ିକି ହଇରାଣ ହେଉଛନ୍ତି, ଘରେ ମେଘ ହେଉଛି, ଆମ ସ୍ୱାମୀ ଭିଡ଼ିଆ ରୋଜଗାର ନାହିଁ, ଆମ ଘର ମାନେ ସେ ଘର ହେଇ ଭାଙ୍ଗି ଯାଇଛି, ପାଣି ପଡ଼ୁଛି, ଆଉ ଛୁଆ ବି ମୋତେ ପାଖରେ ଦିନ ଗୁଣ୍ଡା ଲୋକ ସିଏ ତ କିଛି କରିପାରୁନାହାନ୍ତି। ସାର୍ ମୁଁ କହିବି ଏମିତି ଘର ନାହିଁ, ଆମର ଏମିତି ଅସୁବିଧା ହେଉଛି, ଘର ପାଣି ପିଉଛି, ଛୁଆ ଏମିତି ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ହେଇ ଆଣିକି ସବୁଥିରେ ହଇରାଣ ହେଉଛୁ। ଆମେ ପାଠ ପଢ଼ିବାକୁ ପାଠ ପଢ଼ିବାରେ ଅସୁବିଧା ହେଉଛି, ଠିକ୍ ସମୟରେ ପାଠ ପଢ଼ିପାରୁନୁ, ବର୍ଷା ହେଲେ ପାଣି ପଡ଼ୁଛି, ପାଠ ବି ପଢ଼ି ହେଉନି, ଶୋଇବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି, ବର୍ଷା ହେଲେ ଚୁଲି ଲାଗୁନି, ଖାଇବା ପିଇବାରେ ବହୁତ ହଇରାଣ ହେଉଛୁ, ଶୋଇବାରେ ପାଠପଢ଼ାରେ ସବୁଥିରେ ଆମେ ହଇରାଣ ହେଉଛୁ। ବାପା କିଛି କାମ କରିପାରୁନାହାନ୍ତି, ସେ ମାନସିକ ବିକଳାଙ୍ଗ ଅଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆମକୁ ଘର ଖଣ୍ଡେ ଦେଲେ ଆମେ ଶାନ୍ତିରେ ପାଠ ପଢ଼ିକି ଶାନ୍ତିରେ ରହିପାରିବୁ। ଖାଲି ଅନନ୍ତ ନୁହନ୍ତି, ତାଙ୍କ ସାନ ଭାଇ ଅରୁଣ ମିଶ୍ରଙ୍କୁ ମଧ୍ୟ ମିଳିନାହିଁ ସରକାରୀ ପକ୍କା ଘର। ସେ ବି ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି। ସେ ବିବାହଘର, ବ୍ରତ ଘର ଓ ଶୁଦ୍ଧି ଘରେ ରୋଷେଇ କରି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଏବେ ସବୁ ବନ୍ଦ। ପରିବାର ଏବେ ଗୋଟେ ଦିନ ଖାଇଲେ ଦୁଇ ଦିନ ଉପାସରେ ରହୁଛନ୍ତି। ଆଉ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଯେତେ ଯାହାକୁ ଗୁହାରି କଲେ ମଧ୍ୟ ଫଳ ଶୂନ। ସତେ ଯେପରି ଦୁଇ ଭାଇଙ୍କୁ ସମଦଶା, ଏନେ କ'ଣ କହିବୁ। ଆଉ ବାରମ୍ବାର ସରପଞ୍ଚଙ୍କ ପାଖକୁ ଯାଉଛୁ, ଭଙ୍ଗା ଘରେ ରହିଛୁ, ବର୍ଷା ହେଲେ କାନ୍ଥ ଦେହରୁ ଧୁ ଧୁ ହୋଇ ପାଣି ଗଲୁ, ଛୁଆ ପାଠ ପଢ଼ି ପାରୁନାହାନ୍ତି, ରୋଷେଇ ଆମେ କରିପାରୁନୁ, ଶୋଇବାକୁ ବି ଏତେ ଅସୁବିଧା ହେଉଛି। ଏଇ ଯେଉଁ ଏବେ ଗଲା ବାତ୍ୟା ଗଲା ଯେଉଁ ଇଆସ ଗଲା, ଆମେ ଯାଇକି ଆମ ଘର ଆଗରେ ଥିବା ଘରେ ରହିଲୁ, ନିଜ ଘରେ ରହିବା ପରିସ୍ଥିତି ନାହିଁ, ସବୁବେଳେ ଭୟ ଲାଗି ରହୁଛି କାଳେ ଟାଇଲ ଖସି ପଡ଼ିବ। 1999 ଆମେ ଇନ୍ଦିରାବାସ ପାଇନୁ, ବାରମ୍ବାର ଏଇ କମ୍ପ୍ଲେନ୍ ଆମେ ସରପଞ୍ଚଙ୍କ ପାଖରେ ଯାଇକି କରିଛୁ। ସରପଞ୍ଚ ବାବୁଙ୍କୁ ଆମେ ପ୍ରତିଶ୍ରୁତି ଦେଇଛି ହଁ ହବ ବୋଲିକି, 5 ବର୍ଷ ପଳେଇ ଗଲାଣି, ହେଇପାରିଲା ନାହିଁ। ସେଇଟା ତ ତଦନ୍ତ ରିପୋର୍ଟ ଆସିଥିଲା, ତାଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରେ ମୋର ରଖାହେଇଛି। ଏବେ ଏଇ ବର୍ଷ ଘର ଆସିଲେ ତାଙ୍କୁ ନିହାତି ରୂପେ ଦିଆଯିବ, ଆଉ ପରମାନେଣ୍ଟ ୱେଟିଂ ଲିଷ୍ଟ ହିସାବରେ ଯେଉଁମାନଙ୍କୁ ଆମେ ରଖିଛୁ ସେମାନେ ନିଶ୍ଚିତ ରୂପେ ଘର ପାଇବେ। ଘର କିନ୍ତୁ ଏଇ ବର୍ଷ ଆସିନି, ଆସିଲେ ଦିଆହବ। ସେଇଟା ତ କହି ହେଉନି, ଗଭର୍ଣ୍ଣମେଣ୍ଟରୁ ସାଙ୍କ୍ସନ୍ ହେଇକି ଘର ଆସିଲେ ଆମେ ଦେଇଦେବୁ। ଅନେକ ବର୍ଷ ପରେ ସରକାରୀ ଯୋଜନାରେ ଦୁଇ ଭାଇଙ୍କୁ ପକ୍କା ଘର ମିଳିବା ପାଇଁ ନାମ ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଅଛି ବୋଲି ବିଡିଓ ମହାଶୟ କହିଛନ୍ତି। ତେବେ ବାକି ରହିଲା ଦେଖିବାକୁ ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଥିବା ଏହି ଦୁଇ ଭାଇଙ୍କୁ କେବେ ମିଳୁଛି ସରକାରୀ ଯୋଜନାରେ ପକ୍କା ଘର, ନା ପଞ୍ଜୀକୃତ ହୋଇ ୱେଟିଂରେ ବନ୍ଦ ପିଞ୍ଜରାରେ ରହିଯାଉଛି ସରକାରୀ ଯୋଜନାରେ ମିଳୁଥିବା ପକ୍କା ଘର ନିର୍ମାଣର ଆଦେଶ ପତ୍ର। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।